ସରିଲା ଅମଳ, ଖୋଲିନି ମଣ୍ଡି। ଗଞ୍ଜାମରେ ମଣ୍ଡି ଖୋଲିବା ପୂର୍ବରୁ ବ୍ୟବସ୍ଥା ଉପରେ ବର୍ଷିଲେ ଚାଷୀ। ଧାନ କିଣା ବ୍ୟବସ୍ଥା ନ ସୁଧୁରିଲେ ମୁଣ୍ଡ ଟେକିବ ଚାଷୀ ଆନ୍ଦୋଳନ। ସେପଟେ ମଣ୍ଡି ନ ଖୋଲିବା ଫାଇଦା ଉଠାଇଛନ୍ତି ଦଲାଲମାନେ। ଗଞ୍ଜାମରେ ଖରିଫ ଋତୁ ପାଇଁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଏବେ ଚାଷୀଙ୍କୁ ଚିନ୍ତା ଘାରିଛି ଗତ ବର୍ଷର ଅବ୍ୟବସ୍ଥା। ଏବେ ଜିଲ୍ଲାରେ ଅନେକ ବ୍ଲକରେ ଧାନ ଅମଳ ସରିଯାଇଥିବା ବେଳେ ମଣ୍ଡି ନ ଖୋଲିବା ଯୋଗୁଁ ଖଳାରେ ଏବଂ ଘରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଆଉ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ପ୍ରଶାସନକୁ ଚେତାବନୀ ଦେଇସାରିଲେଣି ଚାଷୀମାନେ। ଜିଲ୍ଲାରେ ସମସ୍ତ ପଞ୍ଜୀକୃତ ଚାଷୀ ଏବଂ ଭାଗଚାଷୀଙ୍କଠାରୁ ଧାନ କିଣିବା ଲାଗି ଋଷିକୁଲ୍ୟା ରୟତ ମହାସଭା ଏବଂ ଚାଷୀମାନଙ୍କ ପକ୍ଷରୁ ଦାବି ହୋଇଛି। ଧାନ କିଣା କିଭଳି ଶୃଙ୍ଖଳିତ ଭାବରେ ହୋଇପାରିବ ସେ ନେଇ ଚାଷୀଙ୍କ ସହ ଯୋଗାଣ କାର୍ଯ୍ୟାଳୟରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ଯେଉଁ ଚାଷୀମାନଙ୍କର ଯେଉଁ ଟୋକନ୍ ଲସ୍ ହୋଇଯାଉଛି, ତାପରେ କଟନୀ ଛଟନୀ ସବୁ କରୁଛନ୍ତି 5 କେଜି 10 କେଜି, ଏ ଉପରେ ଆମେ ଡିସ୍କସନ୍ କରିବା ପାଇଁ CS ଅଫିସରେ ଆସି ସବୁ ଚାଷୀ ଆମେ ଡିସ୍କସନ୍ କଲୁ। ମିଲ୍ ବାଲା ଆଉ ସୋସାଇଟି ବାଲା ମିଳିତ ଆଙ୍କେ ସଲାସୁତୁରା ହେଇକିରି ଚାଷୀକି ଠକୁଛନ୍ତି। ଗୋଟେ ଗାଁର ପଡ଼ିଆ ଜାଗାରେ ମଧ୍ୟ ଗୋଟେ ମଣ୍ଡି ଖୋଲିବାର ବ୍ୟବସ୍ଥା କରନ୍ତୁ, ଚାଷୀମାନେ ସେଇଠିକି ଯାଇକିରି ଧାନ ସବୁ ସେଇଠି ନେବେ, ମିଲ୍ ବାଲା ସେଇଠି ଉଠେଇକି ନେଉ, ଏ ବ୍ୟବସ୍ଥା ସବୁ ଆମେ ଆଲୋଚନା କଲୁ। ଆମର ଡିମାଣ୍ଡ ହେଉଛି ଟୋକେନ୍ ପୁରା ଧାନ କିଣା ଶେଷ ପର୍ଯ୍ୟନ୍ତ ସେ ଟୋକେନ୍ ରହିବ, ଟୋକେନ୍ ଅବଧି ସରିବ ନାହିଁ। ତମେ ନେଲେ ଯାଇକିରି ତାର ଟୋକେନ୍ର ଅବଧି ସରିବ, ଟୋକେନ୍ ଲାଭ ହେବ। ଆଉ ମିଲର୍ମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, 20 କେଜି 6 କେଜି କ୍ୱିଣ୍ଟାଲ କେ ଅଧିକ ଧାନ ନେଉଛନ୍ତି, ସେଇଟା କେମିତି ରୋକାଯାଇପାରିବ? ଆମେ ଇନଫର୍ମେସନ୍ କଲୁ, ଯଦି ସ୍କ୍ୱାଡ଼ ଯାଇକିରି ନ ଆମର କାମ କଲା, ରାଜରାସ୍ତାକୁ ଯେମିତି ପ୍ରତ୍ୟେକ ବର୍ଷ ଓହ୍ଲାଉଥିଲୁ, ଏ ବର୍ଷ ବି ଚାଷୀ ରାଜରାସ୍ତାକୁ ଓହ୍ଲାଇବେ। ଗତବର୍ଷ ଗଞ୍ଜାମରେ ଡିସେମ୍ବର 29ରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆଉ ମଣ୍ଡି ଆରମ୍ଭରୁ ସମସ୍ୟା ଲାଗି ରହିଥିଲା। କେଉଁଠି ରାସ୍ତା ରୋକ ତ ଆଉ କେଉଁଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା, ଆଉ ପରବର୍ତ୍ତୀ ସମୟରେ ପଞ୍ଚାୟତ ପୌର ନିର୍ବାଚନ କହି ଚାଷୀଙ୍କୁ ଭୂଆଁ ବୁଲା କଲା। ଆଉ ଏସବୁ ଭିତରେ ଚାଷୀଙ୍କ ଦୁଃଖ ନା ମୁଖ୍ୟମନ୍ତ୍ରୀ ବୁଝିଲେ ନା ପ୍ରଶାସନ ବୁଝିଲା। ପ୍ରଶାସନ ଆଉ ମିଲରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଗଲେ ହଜାର ହଜାର ଚାଷୀ, ଯାହାଫଳରେ ଜିଲ୍ଲାରେ 26,000 ଚାଷୀ ଧାନ ବିକି ପାରିନଥିଲେ। ମଳା ହେଇଛି ଯେ କିଏ ନେବାକୁ ନାହିଁ, ମଣ୍ଡି ଖୋଲୁନାହାନ୍ତି, ବିଲିମାଳ ପଡ଼ିଛି, ଏଠି ଗାଈ ଗୋରୁ ମୂଷା ଡୁଙ୍ଗେଇ ଖାଉଛନ୍ତି, ଏ ଅନ୍ୟ ବେପାରୀ କମ୍ ପଇସାରେ ମାଗୁଛନ୍ତି ଯେ ଆମେ କ'ଣ କରୁ, ହଇରାଣ ଚାଷୀ ଏତେ ପଇସା ଖର୍ଚ୍ଚ କରିକିରି ସେଠୁ ମଣ୍ଡିଟା ଖୋଲା ନହେଲେ ଆମେ ସୁବିଧା ହୁଅନ୍ତା, ଏବେ ହଇରାଣ ବିଲିମାଳ ପକେଇକିରି। ଆଉ ସେ ଟୋକେନ୍ ସିଷ୍ଟମ ଅବଧି ସମୟ ପୂର୍ବରୁ ତାଙ୍କ ସୋସାଇଟିରେ ହେଉ ବା SHU ଗ୍ରୁପରେ ହେଉ, ସେଇ ଡେଟ୍ରେ କେତେ ପରିମାଣର ଧାନ ଉଠେଇବେ ମିଲରୁ, ସେ ଧାନର ହିସାବ କିତାବ ରଖି ସେଇ ଅନୁସାରେ ଟାର୍ଗେଟ୍ ଇସ୍ୟୁ କରି 7 ମାସ ପ୍ରଦାନ କରନ୍ତୁ। ସେଦିନ କଲେ ସେ ଧାନଗୁଡ଼ିକ ସମସ୍ତଙ୍କର ଯିବ, ଟୋକେନ୍ ଲପ୍ସ ହେବ, ଚାଷୀ ଧାନ ରଖିବେ। ସରକାର ତ ଆମ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ସୋସାଇଟିରେ ମଣ୍ଡିର ପ୍ରକ୍ରିୟା ଆରମ୍ଭ କରିନାହାନ୍ତି ମଣ୍ଡି ପଡ଼ିଆର। ତେବେ ଗଞ୍ଜାମରେ ଧାନ କିଣା ପ୍ରକ୍ରିୟା ପୂର୍ବରୁ ପ୍ରଶାସନ ସହ ଚାଷୀଙ୍କର ହୋଇଥିବା ଆଲୋଚନା ଆଗକୁ କେତେ ସଫଳ ହେଉଛି ତାହା ଦେଖିବାର ବାକି ରହିଲା। ଛତ୍ରପୁର ଅଶୋକ ତ୍ରିପାଠୀଙ୍କ ସହ ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।